ପିଲାଏ କେମିତି ଅଛ? ଆସ ଆଜି ଗପଟିଏ ଶୁଣିବା। ଗପଟି ହେଉଛି ବାଘ ମାମୁଁ। ପିଲାଏ ବାଘକୁ ଆମେ ମାମୁଁ କାହିଁକି ଡାକିଥାଉ ସେ ସମ୍ପର୍କରେ ଗପଟିଏ ଶୁଣିବା। ଥରେ ଗୋଟିଏ ବଉଳା ନାମକ ଗାଈ ବଣରେ ଚରୁ ଚରୁ ଏକ ବାଘକୁ ଦେଖିଲା। ବାଘକୁ ଯେମିତି ଦେଖିଛି ବାଘ ତା ପାଖକୁ ଆସି ହାଉ ହାଉ ଗର୍ଜନ କରି କହିଲା, ମୁଁ ତତେ ଖାଇବି। ବଉଳା କହିଲା, ବାଘ ଭାଇ ମୁଁ ହେଉଛି ବଉଳା, ମୋର ଏକ କୁନି ଛୁଆ ଅଛି, ତା ନାମ ଚାନ୍ଦ। ସେ ମତେ ନ ଦେଖି କାନ୍ଦୁଥିବ, ଭୋକରେ ବି ଅପେକ୍ଷା କରୁଥିବ। ତୁମେ ଦୟାକର ମୁଁ ଯାଇକି ତାକୁ କ୍ଷୀର ଟୋପାଇ ଦେଇକି ତୁମ ପାଖକୁ ଫେରି ଆସିବି, ତାପରେ ତୁମେ ଖାଇବ। ବାଘ ହସି ହସି କହିଲା, ମତେ କଣ ବୋକା ବୋଲି ଭାବିଛୁ? ତୁ ଥରେ ଚାଲିଗଲେ ଆଉ କଣ ଫେରିବୁ ଯେ ମୁଁ ତତେ ଖାଇବି? ବଉଳା କହିଲା, ହଁ ବାଘ ଭାଇ ମୁଁ ଶପଥ କରୁଛି ନିଶ୍ଚୟ ଫେରିବି। ବାଘ ତାର ଶପଥ ଶୁଣି ତାଗିଦ କରି ଛାଡ଼ିଦେଲା ଓ ଅପେକ୍ଷା କରି ରହିଲା। ବଉଳା ଘରକୁ ତରତର ହୋଇ ଯାଇ ପହଞ୍ଚିଲା। ଚାନ୍ଦ ମାକୁ ଦେଖି ହାମା ହାମା ରଡ଼ିକରି ଧାଇଁ ଆସିଲା। ବଉଳା ଚାନ୍ଦକୁ କେତେ ଗେଲ କରି ଚାଟି ପକାଇଲା, କ୍ଷୀର ବି ଦେଲା। ଚାନ୍ଦକୁ ଗେଲ କରି ବୁଝାଇ କହିଲା, ମୋ ସୁନା ଚାନ୍ଦ, ମୋ ଧନମଣି, ତୁ ଏଇଠି ପାଖରେ ପାଖରେ ରହିବୁ ମା। ଆମ ମାଲିକ ଘର ଚାରିକଡ଼ରେ ହିଁ ବୁଲାବୁଲି କରିବୁ, ବଣକୁ ଜମା ଯିବୁନି ସୁନା। ମୁଁ ବାଘକୁ କଥା ଦେଇଛି, ମତେ ଆଜି ଏବେ ବଣକୁ ଫେରି ଯିବାକୁ ପଡ଼ିବ ଏବଂ ତୁ ଆଉ ଜମା କାନ୍ଦିବୁନି, ମତେ ଝୁରିବୁନି। ମୁଁ ଆଉ ତୋ ପାଖକୁ କେବେ ହେଲେ ଆସିପାରିବି ନାହିଁ। ଚାନ୍ଦ କାନ୍ଦିଲା, କାନ୍ଦି କାନ୍ଦି କହିଲା, ମା ତୁ ଜମା ଯାଆନା। କିନ୍ତୁ ବଉଳା ଶପଥକୁ ପାଳନ କରିବା ଉଚିତ ବୋଲି ବୁଝାଇ ଦେଲା ଓ ଚାନ୍ଦକୁ ଖୁବ୍ ଗେଲ କରି ଲୁହ ପୋଛି ବଣକୁ ଫେରିଲା। ବାଘ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା, ତା ପାଟିରୁ ଆଉ କଥା ବାହାରିଲାନି। ବଉଳା ବାଘ ପାଖକୁ ଯାଇ କହିଲା, ବାଘ ଭାଇ ମତେ ଖାଇବ ପରା, ଖାଅ, ମୁଁ ଫେରି ଆସିଛି। ବାଘ ମନଟି ତରଳି ଗଲା। ବଉଳାର ସତ୍ୟ ରକ୍ଷା ଆଗରେ ତାର ସବୁ ଭୋକ ଯେମିତି ଉଭେଇ ଗଲା। ସେ କହିଲା, ବଉଳା ମୁଁ ତତେ ଖାଇପାରିବିନି ରେ। ତୁ ଆଜି ତୋର ସତ୍ୟ ରକ୍ଷା କରି ମୋ ଠାରୁ ଜିତି ଯାଇଛୁ। ତୁ ଯା, ଘରେ ଚାନ୍ଦ ସହିତ ଭଲରେ ରହିବୁ। ଆଜିଠୁ ତୁ ମୋର ଭଉଣୀ। ବଉଳା ମନ ଖୁସିରେ ଘରକୁ ଫେରି ଆସିଲା। ଚାନ୍ଦ ମାକୁ ଦେଖି ଖୁସିରେ ହମା ହମା କରି ଧାଇଁଲା। ମାକୁ ପଚାରିଲା, ମା ତତେ ବାଘ ଛାଡ଼ିଲା କେମିତି? ବଉଳା କହିଲା, ମୋର ଶପଥକୁ ପାଳନ କରିଛି ବୋଲି ସେ ଖୁସି ହୋଇ ମତେ ଭଉଣୀ କରି ଛାଡ଼ିଦେଲା। ସେ ଆଜିଠୁ ମୋର ଭାଇ, ତୋର ବାଘ ମାମୁଁ। ପିଲାଏ ଚାନ୍ଦ ସିନା ବାଘକୁ ମାମୁଁ ଡାକେ, ହେଲେ ଆମେ କାହିଁକି ବାଘ ମାମୁଁ କହିବା? ପିଲାଏ ଆମେ ଗାଈକୁ ଗୋମାତା ବୋଲି ପୂଜା କରୁ, ମାର ସମ୍ମାନ ଦେଇଥାଉ। ଗାଈ ଆମ ସମସ୍ତଙ୍କର ମା। ତେବେ ବାଘ ଯଦି ବଉଳାକୁ ଭଉଣୀ କରିଛି, ସେ ନିଶ୍ଚୟ ଆମର ବାଘ ମାମୁଁ, ନୁହେଁ କି? ହଁ, ସେଥିପାଇଁ ବାଘ ଆମର ମାମୁଁ, ବାଘ ମାମୁଁ। ପିଲାଏ ଗପଟି ତୁମକୁ କିପରି ଲାଗିଲା? ନିଶ୍ଚୟ ଭଲ ଲାଗିଥିବ ନା? ଏହି ଗପଟିରୁ ତେବେ ତମେ ଶିଖିଲ କଣ? ଆମେ କୌଣସି ବିଷୟରେ ଶପଥ କରିଥିଲେ ବା ସତ୍ୟ କରିଥିଲେ ଆମେ ତାକୁ ହୃଦୟରୁ ନିଷ୍ଠାର ସହିତ ପାଳନ କରିବା ଉଚିତ। ବୁଝିଲ ପିଲାଏ? ତେବେ ତମେ ନିଶ୍ଚିତ ଭାବରେ ନିଜର ଶପଥକୁ ବା ନିଜର ସତ୍ୟକୁ ସର୍ବଦା ରକ୍ଷା କରିବ। ଆଉ ଗୋଟେ କଥା ପିଲାମାନେ, ବର୍ତ୍ତମାନ ତମର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ତମେ ମନ ଲଗାଇ ପଢୁଥିବ। ବିଭିନ୍ନ କଥା ତୁମ ପାଖକୁ ଯାଉଛି, ତମେ ତାକୁ ସବୁ ଅଭ୍ୟାସ କରୁଥିବ ଆଉ ସୁରକ୍ଷିତ ରହିଥିବ। ଆବଶ୍ୟକ ନହେଲେ ବାହାରକୁ ଯିବ ନାହିଁ, ମାସ୍କ ପିନ୍ଧିବ ଏବଂ ହ୍ୟାଣ୍ଡ ୱାଶ ଦେଇ ହାତକୁ ବାରମ୍ବାର ଧୋଇବ ଏବଂ ସଫାସୁତୁରା ରହିକି ସୁରକ୍ଷିତ ରହିବ, ଘର ଭିତରେ ରହିବ। ଧନ୍ୟବାଦ ପିଲାମାନେ। ପିଲାଏ କେମିତି ଅଛ? ଆସ ଆଜି